ପଧାନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଟିକାବାଲି ବ୍ଲକ ଅନ୍ତର୍ଗତ ପଧାନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଶ୍ରୀ ଦାସ କିଆଳ, ପ୍ରଧାନ ଶିକ୍ଷକ ଶ୍ରୀଧର ମିଶ୍ର, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହ ସମସ୍ତ ଶିକ୍ଷାର୍ଥୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପ୍ଲାଣ୍ଟେସନ ଡ୍ରାଇଭ୍ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର ସଭାପତି ବହୁତ ସୁନ୍ଦର ଭାବେ ବୁଝାଇଥିଲେ। ପ୍ଲାଣ୍ଟେସନ ଡ୍ରାଇଭ୍ର ଉଦ୍ଦେଶ୍ୟ ହେଉଛି ବୃକ୍ଷରୋପଣ ଉଦ୍ଦେଶ୍ୟ, ଆବଶ୍ୟକତା, ପରିବେଶ ସହ ବୃକ୍ଷରୋପଣର ସମ୍ପର୍କ ଓ ସଚେତନତା। ଏହି ବାର୍ତ୍ତା ପ୍ରଧାନ ଶିକ୍ଷକଙ୍କ ସମସ୍ତ ଶିକ୍ଷାର୍ଥୀଙ୍କୁ ବୁଝାଇଥିଲେ। ଏହାପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ବଗିଚା କିମ୍ବା ଖେଳ ପଡ଼ିଆଟିଏ ନଥିବାରୁ କିପରି ପିଲାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ବାଧାପ୍ରାପ୍ତ ହେଉଛି ବୁଝାଇଥିଲେ। ବିଦ୍ୟାଳୟ ପାଇଁ ବଗିଚା ଓ ଖେଳ ପଡ଼ିଆ ନିତାନ୍ତ ଆବଶ୍ୟକ ବୋଲି ସମସ୍ତେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍, ଓଡ଼ିଶା।